बोल बम हर बम ओम नमः शिवाय हाय ମୁଁ ନରେଶ ଆପଣଙ୍କୁ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଚାଲନ୍ତୁ ଏବେ ଦେଖିବା ଏଇ ସୋମବାର ମାନେ ପ୍ରଥମ ଶ୍ରାବଣର ପ୍ରଥମ ସୋମବାର ମୁଁ ମୋ ଦାଦା ଏବଂ ଆମେ ଦୁଇ ଭାଇ ଚାଲିଲୁ ଲିଙ୍ଗେଶ୍ୱର ବାବାଙ୍କ କତିରେ ଜଳଲାଗ କରିବା ପାଇଁ। ଚାଲନ୍ତୁ ଦେଖିବା ନୂଆ ଭିଡ଼ିଓରେ ଆଗକୁ ଆଉ କ'ଣ ଅଛି। ଏଇଠି ଯିବା ସମୟରେ ମୁଁ ଗତକାଲି ଯାଇଥିଲି ପାଣିକୋଇଲି ଜଗନ୍ନାଥ ବନୌଷଧ ଭଣ୍ଡାର ବୋଲି ଗୋଟେ ବଢ଼ିଆ ସୁନ୍ଦର ଦୋକାନଟେ ଅଛି। ସେ ଦୋକାନରେ ଯାହା ଖୋଜିବେ ଆପଣ ସବୁ ପାଇବେ। ମୁଁ ଏଠି ଦେଖୁଥାଏ ବାଇକ୍ ଫାଇକ୍ ସବୁ ଚେକ୍ କରୁଥିଲି, ଭାର ଯେମିତି କାଲି ପାଣି ନେଉଥିଲି ଚେକ୍ କରୁଥିଲି। ଆଉ ପଚାରିଲି ଭାଇକୁ, ଭାଇ ମାତ୍ର 250 ଟଙ୍କା ମୋତେ କହିଲେ। 250 ଟଙ୍କାରେ ମୋତେ ଗୋଟେ ବଢ଼ିଆ ସୁନ୍ଦର ବାଇକ୍ଟେ ଦେଲେ, ଯେଉଁଟାକି ମୋ ପସନ୍ଦ ହେଲା, ବାଛିଦେଲି। ହେଲା ପାଣି ଢାଳିବା ରହିକି ଯିବା। ସେତିକି କଥା ବାବା पाल्टी की नहीं लिंग पाके ना लिंग पाके तू उठवलोगी
सर्वलोकमैशाणमारस्मे ओम दिव्य कुंडलचंद्रसे तळभासितं हस्तनिर्मलदण्ड त्रिशूलभाले कोमलधारितं हे शिवापति पार्वती पति सप्तदिवास्तमेलिने उदरे सर्वलोकमैशाणमारस्मे ओम दिव्य गाधे चल गाधे